ଜଗାରେ, ମୋ ସଂସାରଟା ଦୁଃଖରେ ଭାସୁଛି। ମୋ କଷ୍ଟ ଗୁଡ଼ାକୁ ସମସ୍ତେ ଜଳ ଜଳ ହୋଇ ଦେଖୁଛନ୍ତି। ମୁଁ ତ ସିଂହ ଦୁଆରରେ ଗଡ଼ିଯାଇ ମୋର ସବୁ ଦୋଷକୁ ଧୋଇ ଦେଉଛି, ମୋର ସବୁ ପାପକୁ ଏଇଠି କ୍ଷୟ କରିଦେଉଛି। ତୋର ଦୁଆର ଧୂଳିରେ ମୋ ଭାଗ୍ୟଟାକୁ ମୁଁ ବଦଳାଇବାକୁ ଚେଷ୍ଟା କରୁଛି। ଜୀବନ ସିନା ଦୁଃଖ ଦେଉଛି, ହେଲେ ତୁ ଜାଣିଶୁଣି ମୋତେ କଷ୍ଟ ଦେଇ ଚାଲିଛୁ। ଭାଇରାଲ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି, ଜଣେ ମହିଳା ଭକ୍ତ ଶ୍ରୀମନ୍ଦିରର ସିଂହ ଦୁଆରରେ ଜଗା ପାଖରେ ଅଧିଆ ପଡ଼ିଯାଇଛନ୍ତି। ମହାପ୍ରଭୁଙ୍କୁ ପ୍ରଣାମ କରି ଚଟାଣରେ ଗଡ଼ି ଯାଉଛନ୍ତି। ଆଉ ତାଙ୍କ ମନରେ ରହିଛି ମହାପ୍ରଭୁଙ୍କ ପ୍ରତି ଢେର ସାରା ଭକ୍ତି ଏବଂ ଭଲ ପାଇବା। ଜୀବନରେ ଦୁଃଖ ଆସେ, ପରୀକ୍ଷା ଆସେ, ହେଲେ ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲେ ମହାପ୍ରଭୁ କେବେ ନିଜର ଭକ୍ତଙ୍କୁ ଏକା ଛାଡ଼ି ଦିଅନ୍ତି ନାହିଁ। ଏଣୁ ଭକ୍ତଟିଏ ନିଜର ସବୁ ଦୁଃଖ, ସବୁ ଅଭିମାନ, ସବୁ ପ୍ରାର୍ଥନା ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପଣ କରିଦେଇଛନ୍ତି। ଏହି ଦୃଶ୍ୟ ସେଠାରେ ଥିବା ଭକ୍ତଙ୍କର ଆଖିକୁ ଓଦା କରିଦେଇଥିଲା। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ହଜାର ହଜାର ଲୋକେ ଏହାକୁ କେବଳ ଏକ ଭିଡିଓ ନୁହେଁ, ବରଂ ଭକ୍ତି, ବିଶ୍ୱାସ ଓ ଆତ୍ମସମର୍ପଣର ଏକ ଜୀବନ୍ତ ଉଦାହରଣ ବୋଲି କହିଥିଲେ। କୁହାଯାଏ, ମହାପ୍ରଭୁଙ୍କ ଦରବାରରୁ କେହି ଖାଲି ହାତରେ ଫେରନ୍ତି ନାହିଁ। ସମୟ ଟିକିଏ ବିଳମ୍ବ ହୋଇପାରେ, କିନ୍ତୁ ସେ ନିଜ ଭକ୍ତଙ୍କର ଲୁହର ମୂଲ୍ୟ ନିଶ୍ଚୟ ବୁଝନ୍ତି। ଭକ୍ତଙ୍କ ଭକ୍ତିଭରା ଡାକ କେବେ ବ୍ୟର୍ଥ ଯାଏ ନାହିଁ। ସେଥିପାଇଁ ଆଜି ମଧ୍ୟ ଅସଂଖ୍ୟ ଭକ୍ତ ଅତୁଟ ବିଶ୍ୱାସରେ କୁହନ୍ତି, "ଜୟ ଜଗନ୍ନାଥ, ତୁମେ ଅଛ, ତେଣୁ ସବୁ ଠିକ୍ ହେବ।" କୁହାଯାଏ, ମହାପ୍ରଭୁ କେବେ ନିଜର ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ସେ ସମୟ ଆସିଲେ ଦୁଃଖକୁ ସୁଖରେ, ନିରାଶାକୁ ଆଶାରେ ଏବଂ ଅନ୍ଧକାରକୁ ଆଲୋକରେ ବଦଳାଇ ଦିଅନ୍ତି। ସେଥିପାଇଁ ଯେତେ ଦୁଃଖ ଆସୁ, ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କ ଦରବାରରେ ପ୍ରତ୍ୟେକ ଲୁହର ହିସାବ ରହିଛି। ମହାପ୍ରଭୁ ଭକ୍ତର ଡାକ ନିଶ୍ଚୟ ଶୁଣିଛନ୍ତି। ଜୟ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।